महिमा अलेख। सिद्ध गंगाधर बाबा और सत्यवादी बाबा का रचित अभय कवच और ब्रह्म कवच क्षुद्र पुस्तिकाटी से ही सर्वव्यापक परम ब्रह्म परमात्मा को महिमा वर्णना करा जायछि। एहा प्रत्यय पाठ कले सर्वप्रकार भय भ्रांति दूर हेबा सह जीवन सुख शांतिमय होई उठे। एही अभय ब्रह्म कुरुक्षेत्र रे अर्जुन को विश्वरूप देखाई कर्मयोगी करबा पई प्रेरणा देथिले। तत्सहित भीमंक ठारे शतसिंहर पराक्रम भरी देथिले। जम जंत्रणारू मुक्ति पाइबाकू हेले अभय कवच पाठ करिबा एकांत प्रयोजन। अभय कवच पाठ करी जीवन को सार्थक करंतु। गुरु महिमा अलेख। श्री गुरु महिमा शरणः। प्रातः काले कवच पठनः अलेख महिमा शरणं नित्यं। प्रातः संध्या सूर्यास्तयं सर्वांगुड़ी जोड़हस्ते अभय पादाम्बुजय। गुरु महिमा अलेख मस्तकाय नमः। गुरु ब्रह्म शून्यवासी कंठतटाय नमः। शून्य गुरु महाब्रह्म हृदयाय नमः। गुरुरूपानंदाय नाभिचक्राय नमः। परम ब्रह्म शून्यवासी लिंगचक्राय नमः। परात्पर परमात्मा गुह्यचक्राय नमः। शून्यवासी निरामय सर्वशरीराय नमः। निर्विकल्प निरंजन अष्टांग नमः। इति अंगार्पणः। श्री अभय कवचाय नमः। श्री श्री अभय अलेख चरणे शरणं। लेख ब्रह्म गुरुदेव स्वामी अभय कवच कहिदेव अंतर्जामी। क्षुद्र बुद्धि मोहर जे न जानई किछि कंठे बसी पद मोते कहिदेव बाछि। नम नम अभय ब्रह्म नारायण प्रसन्न होइब मते करुछि जणाण। अभय कवच गोटी पढ़ुअछि मुहि जिह्वाग्रते थाई मते पद देव कहि। ए मोहर मन बांछा सिद्धि कराइब तुम्भ नाम जपुथिले काल पळाइब। तुम्भ नाम जेउ जन हृदय भजई मन बांछा ताहार जे पूरण हुई। एही बर आज्ञा हेउ अभय ठाकुर
ତୁମ୍ଭ ନାମ ସୁମରନ୍ତେ ଦୁଃଖ ଯାଉ ଦୂର। ଜୟ ଜୟ ଜଗନ୍ନାଥ ଜଗତ କରତା, ସଚରାଚରରେ ରହି ତୁମ୍ଭେ ଜଗତ ଜିତା। ଜୀବଜନ୍ତୁ ମାନଙ୍କର ତୁମ୍ଭେ ଯେ କରତା, ନବଖଣ୍ଡ ପୃଥ୍ୱୀ ମଧ୍ୟେ ତୁମ୍ଭେ ପଡ଼ିଦାତା। ଶପଥ ପାତାଳ ମଧ୍ୟେ ନାଗ ରୂପେ ଅଛ, କୁର୍ମର ପିଠିରେ ରହି ଆରମ୍ଭ କରୁଛ। କୁର୍ମ ରୂପ ହୋଇଲ ରହିଲ ପାତାଳରେ, ନାଗ ରୂପେ ପୃଥିବୀ କି ବହି ଅଛ ଶିରେ। ମହିମା ପ୍ରଭୁ ଦେବେ ଅଗୋଚର, ବରୁଣ ରୂପରେ ଅଛ ସାଗର ଭିତର। ମତ୍ସ୍ୟକ ସପ ମଗର ପାଦେ ଖଟିଛନ୍ତି, କାଳେନ୍ଦ୍ରୀରେ ନାଗେଣୀ ଯେ ନାମକୁ ଜପନ୍ତି। ତୁମ୍ଭେ ସିନା ତ୍ରେତୟାରେ ହନୁମାନ ରୂପ, ରମ୍ୟ କଦୀପରେ ରହି ଗରୁଡ଼ ସ୍ୱରୂପ। ଅଭୟ ପଞ୍ଜର ବାନା ଅଟଇ ତୁମ୍ଭର, ଅଭୟ ପଞ୍ଜର ବାନା ଅଟଇ ତୁମ୍ଭର। ହୀରା ଲୀଳା ମଣି ହୋଇ ତୁମ୍ଭେ ଯେ କୁବେର, ସ୍ୱର୍ଗପୁରେ ଇନ୍ଦ୍ର ରୂପେ ସଚିକି ଘେନିଛ। ପାତାଳ ରୂପରେ ତୁମ୍ଭେ ପାଣି ବୁହାଉଛ। ଗଙ୍ଗା ଜଳ ସିନ୍ଧୁ ଯେ ସାଗର, କୁମ୍ଭ ପାଦ ଘାତରେ କୁମ୍ଭୀର ଥରହର। ମହା ମହା ଦାନବ ଯେ ଦୁଷ୍ଟଙ୍କୁ ସଂହାର, ନିଜେ ତୁମ୍ଭେ ଶତ୍ରୁକୁ ଯେ ଚକ୍ରେ ଛେଦି ପାର। ଭକତର ଛଳେ ତାଙ୍କୁ ପ୍ରାଣେ ମାରୁ ତୁହି, ତୁମ୍ଭର ଭୃତ୍ୟକୁ ଯେହୁ ମନ୍ଦ ଯେ ପାଞ୍ଚଇ। କୁଜ୍ଞାନୀ ଜନ ଯେ ନିନ୍ଦା କରଇ ଭୃତ୍ୟଙ୍କୁ, ତୁମ୍ଭ ନାମ ସୁମରିଲେ ନାଶ କର ତାଙ୍କୁ। ଭକତ ଆତଙ୍ଗ ଫେଡ଼ି ହେଉ ତୁ ପ୍ରକାଶ, କ୍ଷଣେ ହେ ବିଶ୍ରାମ ନାହିଁ ଜଗିଥାଉ ପାଶ। ଅର୍ଖିତ ଜନଙ୍କୁ ପ୍ରଭୁ ଅଟ ଭଦ୍ର ସେନା, ଭକତ ଆତଙ୍ଗ ପ୍ରଭୁ ରକ୍ଷା କର କିନା। ମହା କ୍ଷତିକୁ ଯେ ନାଶ କରୁ ତୁହି, ନବଖଣ୍ଡ ମେଦିନୀରେ ରଖନ୍ତା କେ ନାହିଁ। 10 ମେଢ଼ ହୋଇ ଗୁପତେ ଯାଇଣ, ଖଳପର ପଞ୍ଚ କଥା କରନ୍ତି ଭିଆଣ। ସେହିମାନେ ଜଣେ ଜଣେ ପ୍ରାଣେ ନାଶ ଯାଆନ୍ତି, ବ୍ୟାଘ୍ର ଭାଲୁଙ୍କର ମୁଖେ ଅବଶ୍ୟ ପଡ଼ନ୍ତି। ଶନିର ବିଚନ୍ଦ୍ର ଗ୍ରହ ଅବଶ୍ୟ ଘୋଟଇ, ନବଗ୍ରହ ପେଷିଣ ଯେ ନାଶ କରୁ ତୁହି। ନବକୋଟି କାନ୍ତା ନିଜେ 64 ଯୋଗୀ, 13 ରୁକ୍ମିଣୀ ଯେ 64 ଭବାନୀ। ଜପୁଥିଲେ ସବୁ ଛାଡ଼ି ଯାଇ, ତୁମ୍ଭ ନାମ ସୁମରିଲେ ମୁକତିଲ ଭଇ। ନବକୋଟି ସଂହାର ଯେ 64 ବାଣ, 7 କୋଟି ପେଷଣ ଯେ ଅଶେଷ ପାଙ୍ଗଣ। ଏମାନଙ୍କୁ ତୁମ୍ଭେ ସିନା ଭସ୍ମ କରିପାର, ତୁମ୍ଭ ନାମ ଜପୁଥିଲେ ଦୂର ହୁନିବାର। ସହସ୍ରେ ସହସ୍ରେ ଖଣ୍ଡା ଗଦା ଯେ ମୁଦର,
सहस्रे सहस्रे खंडा गदा जे मुदर लखे साबेली अंगे न काटई तार भक्त हृदरे प्रभु जीव रूपे थाओ संकट पड़िले जे अभय बर दियो देइल भिला अभय जे पाद हजार हजार खंडा न काटिला हृद अग्निकुंड भितरे रहिला 7 दिन अभय नाम भजिला जोगेन्द्री होइल लक्षे जोजनरे मोर ऐरी जे थिला अभय को आश्रे कली सेही नाश गला अभयर पाद पद्म हाड़ी पाज पीला देह सिद्ध हेला तार जम घुंची गला अभय को अनाई जे अंतरे स्मरिला देह गोटा तार लुहा पथर होइला अभय कवच गोटी जे जन पढ़ई 14 भुवने तार भय भांति नाही कोटी साबेली ता अंगे न काटई छुरी खंडा अंगु तार उपुड़ी पड़ई भूत प्रेत पिशाच जे रांकेणी मशाणी 14 कोटी गोदार डांकेणी रंकेणी एमाने पढ़ाई जाती अभय नाम शुणी मल्लुक गयळ गंडा व्याघ्र बाघुआणी धन्य भय महिमा प्रभु चक्रपाणी सुर नर हर ब्रह्मा न पारिले जानी अशेष महिमा अटे तुम्भर जे नाम लक्ष योजन रे जाई साक्ष्य करे जम पत्र जोड़ी जम हुई किंकर महामहिमा प्रभु हे अट जोगेश्वर तुम्भ नाम भजी भीम हृदय भाविला लक्षे राजा मानंकु जे इतर मणिला भीमर हृदय प्रभु उदय होइल अंग पथर पराए ताहा तुजे कल कोटि सूर्य जिणी अंग झटक दिसंती कोटि सूर्य जिणी अंग झटक दिसंती 10 सूर्य परा एक अंग विराजंती रूप गुण ताहांकर के पारिब कही लक्षगिरी जिणी अंग मोटा दिसुथाई जाए भुज तार लंब पर्वत पराए दिसे तार बेनी जंघ 7 कोश जाए तार बेनी पाद गोटी एक एक कोश जाए पादर अंगुष्ठी 70 कोटी दीर्घ लंब पाद नख चका चका थाई तार हीरार पदक 100 कोश जाए तार मुंड दिसे मोटा पर्वतर भद्र जिणी पेट पिठी गोटा 7 पर्वत प्राय देह गोटी मोटा अभय नामेण अछि सिरे 4 पटा 16 कोश तार पृष्ठ लंबी थाई वृक्षर बकल तार कटिरे भिड़ई
ପାଞ୍ଚକୋଷ ଯାଏ ତାର ଲଲାଟ ଭ୍ରୁଲତା, ସୂର୍ଯ୍ୟରୁ ଅଧିକ ଦିଶେ ନୟନ ଦୁଇଟା। ଦାନ୍ତ ତାର 100 ହାତ ଦିଶୁଅଛି ଛଡ଼ା, ତାଳ ଗଛ ପ୍ରାୟ ଅଛି ନିଶ୍ୱାସର ପୁଡ଼ା। ପର୍ବତ ଗିରି ପ୍ରାୟ ଶିର ଦିଶେ ମୋଟା, ଗିରି ପରାୟକ ଦିଶେ ବେନି କର୍ଣ୍ଣ ଗୋଟା। ଶିମୁଳି କଣ୍ଟା ପରାଏ ଦାନ୍ତର ଟମଟ, ନୟନ ଚଞ୍ଚଳ ଦିଶେ ଶତ ଫଣି ମତ। ଅହିଙ୍କ ପରାୟ ଦିଶେ ତାହାଙ୍କ ପୟର, ତହିଁ ପରେ ବିରାଜଇ ବ୍ରହ୍ମା ବିଷ୍ଣୁ ହର। ପତ୍ର ଯୋଡ଼ି ଭୀମ ବୋଲଇ ଶ୍ରୀ ବସିଛି, ଅଭୟ ନାମକୁ ମୁଁ ଯେ ନ ଜାଣଇ କିଛି। ଭାରତ ଯୁଦ୍ଧରେ ମୋତେ ଭୟ ଲାଗୁଅଛି, ଅଭୟ ଚରଣ ତଳେ ଶରଣ ପଶୁଛି। ଏହା ଶୁଣି ସୁଦୟା ଯେ କଲେ ଶିରି ବସିଛି, ଅଭୟ କବଚ ପଦ କହିଦେଲେ ବାଛି। 772 ନାଡ଼ି 16 ଯେ ଡମ୍ବରୁ, 772 ନାଡ଼ି 16 ଯେ ଡମ୍ବରୁ। ସେଠାରେ ପରମହଂସ ଅଟେ ମହାମେରୁ, ଅଷ୍ଟାଙ୍ଗରେ ଆଣ୍ଠୁ ଗଣ୍ଠି ଅଟେ 16 ସଞ୍ଚି। ଚର୍ମ ରୋଗ ହାଡ଼ ମାଂସ ମିଶା ହୋଇଅଛି। ଠାବେ ଲୋମ ଅଙ୍ଗେ ପୁରୀ ରହିଅଛି, ଦନ୍ତ ଚକ୍ଷୁ କର୍ଣ୍ଣ ଆଦି ପୂର୍ଣ୍ଣ ଭାବେ ଅଛି। ଶରୀର ଭିତରେ ପ୍ରଭୁ କରିଅଛ ଘର, ତାହାଙ୍କୁ ଚିନ୍ତିଲେ ଦୁଃଖ ହୋଇଯାଏ ଦୂର। ପାଦ ନଖ ପନ୍ତି ଯେ ରଖିବେ ଲକ୍ଷ୍ମୀପତି, ପାଦ ନଳ ଗଣ୍ଠି ଯେ ରଖିବେ ଜଗଜ୍ୟୋତି। ପାଦ ତଳି ପାରଖିବେ ଗଣେଶର ମୂର୍ତ୍ତି, ଆର ତଳି ପାରଖିବେ ଶ୍ରୀ ପଦ୍ମପତି। ଜାନୁ ଯୌବନକୁ ରଖିବେ ଶ୍ରୀପତି, ଖୁଆ ଚଟୁଆ ରଖିବେ ଚକ୍ରଧର ମୂର୍ତ୍ତି। ଭୁଜକୁ ରଖିବେ ମୋର ବିମ୍ବର ଧର, ବାହାକୁ ରଖିବେ ମୋର ଅଭୟ ପଞ୍ଜର। ଜିହ୍ୱାକୁ ରଖିବେ ମୋର ଜଗତ ଠାକୁର, ଅଭୟ ଠାକୁର ସିନା ଅଟନ୍ତି ମୋହର। ଜାନୁକୁ ରଖିବେ ମୋର ନରସିଂହ ବୀର, ଫୁଲତା ରଖିବେ ମୋର ପ୍ରଭୁ ନିରାକାର। ନୟନ ବେନି ରଖିବେ ମୋର ନିରଞ୍ଜନ, ଶିରକୁ ରଖିବେ ମୋର ପ୍ରଭୁ ଶ୍ୟାମ ଘନ। କର୍ଣ୍ଣ ଦୁଇ ରଖିବେ ମୋ ନିତାଇ ଚୈତନ୍ୟ, ମନକୁ ମୋର ରଖିବେ ଜୀବର ଜୀବନ। ଗିରିକୁ ରଖିବେ ମୋର ଶ୍ରୀ ଗଦାଧର, ଜୀବକୁ ରଖିବେ ମୋର ଜଗତ ଈଶ୍ୱର। ଦନ୍ତକୁ ରଖିବେ ମୋର ପ୍ରଭୁ ଜନାର୍ଦ୍ଦନ, କଣ୍ଠକୁ ରଖିବେ ମୋର ପ୍ରଭୁ ଭଗବାନ। ହୃଦକୁ ରଖିବେ ମୋର ପ୍ରଭୁ ହୃଷିକେଶ, ଛାତିକୁ ରଖିବେ ମୋର ପ୍ରଭୁ ପିତବାସ। ଫୁକା ବନ୍ଧକୁ ରଖିବେ ଜଗତ ଈଶ୍ୱର, ହପସା ଘର ରଖିବେ ପ୍ରଭୁ ନିରାକାର। କଲିଜା ଘର ରଖିବେ
ଜଗନ୍ନାଥ କଲିଜା ଘର ରଖିବେ ପ୍ରଭୁ ଜଗନ୍ନାଥ ଅନ୍ତ ଘରକୁ ରଖିବେ ଜଗତ ଅନନ୍ତ ସାତପୁରୀକୁ ରଖିବେ ମୋର ସୁଦର୍ଶନ ଚଢ଼େଇ ଘର ରଖିବେ ପ୍ରଭୁ ନିରଞ୍ଜନ। ଘରକୁ ରଖିବେ ମୋର ପରମ ବ୍ରହ୍ମ ପୃଷ୍ଠ ଘରକୁ ରଖିବେ ମୋ ପୁରୁଷୋତ୍ତମ ଗୃହ ଚକ୍ର ରଖିବେ ମୋ ଶ୍ରୀ ଗଜାନନ ଇନ୍ଦ୍ରି ଦ୍ୱାର ରଖିବେ ମୋ ଗୋପୀଙ୍କ ଜୀବନ ଖୁଆ ଘର ରଖିବେ ମୋ ଗୋକୁଳ ମୂରତି ଗଣ୍ଡସ୍ଥଳ ରଖିବେ ମୋ କୁଳ ଶ୍ରୀପତି ପେଟ ଖୁଆ ରଖିବେ ମୋ ଗିରି କଳ୍ପତରୁ ବେନି ବାହୁକୁ ରଖନ୍ତୁ କଳଙ୍କିର ଧାରୁ ପଞ୍ଜରା ଘର ରଖିବେ ପ୍ରଭୁ ହରିହର ଆର ପଞ୍ଜରା ରଖିବେ ମୋର ନୃପବର ଦକ୍ଷିଣ ଭାଗ ରଖିବେ ବଳଭଦ୍ର ରାମ ବାମ ଭାଗ ରଖିବେ ମୋ ଗୋପୀଙ୍କ ଜୀବନ। ଏହା ଶୁଣି ଭୀମ ଦାସ ହୋଇଲେ କସ୍ଥିର ଦେହ ତାର ହୋଇଗଲା ଲୁହା ଯେ ପଥର ଜିହ୍ୱାଗ୍ର ହୃଦୟରେ ରହିଲେ ସରସ୍ୱତୀ ଅଭୟ କବଚକୁ ସେ ହୃଦେ ଧରିଛନ୍ତି ନାମ ସୁମରିଣ ଧନୁ ମୁଦ ଶିରେ ଦେଇ ଖଣ୍ଡା ଛୁରୀ ନିଜେ ଧରି ପୃଷ୍ଠ ସଂହାର ଭୀମକୁ ଅନେକ ରୂପେ ଦେଲେ କତିଆରି ଅଭୟ କବଚ ପଢି ମୁଖରେ ଉଚାରି ସାବେଳି ଧରାଇ ଦେଲେ ଦେବ ଶ୍ରୀପତି ବୋଇଲେ ଚିନ୍ତିବୁ ନାହିଁ କିଛି ଭୟ ଭ୍ରାନ୍ତି ଏହା ଶୁଣି ଭୀମସେନ ସନ୍ତୋଷ ହୋଇଲା କରପତ୍ର ଯୋଡ଼ିନ ଯେ ପାଦରେ ପଡ଼ିଲା ଆଶୀର୍ବାଦ କଲେ ତାକୁ ଶ୍ରୀ ଭାବଗ୍ରାହୀ ଜୟ ଜୟ କର ବୋଲି ଦେଲେ ପଠିଆଇ ଅନାଇ ଦେଖିଲେ ସେହି ଭାରତ ଯୁଦ୍ଧରେ 20 ଯୋଜନ ତାର ହସ୍ତ ବଢ଼ାଇଲେ ତାହା ଦେଖି ସର୍ବଲୋକ ଭୟରେ କମ୍ପଇ ତାହା ଦେଖି ସର୍ବଲୋକ ଭୟରେ କମ୍ପଇ ଅଭୟ ନାମକୁ ଭୀମ ହୃଦୟରେ ଜପଇ କର ଯୋଡ଼ି ଭୀମସେନ ବୋଲେ ତ୍ରାହି ତ୍ରାହି ଲକ୍ଷ ରାଜା ମାନଙ୍କୁ ଯେ ଭୟ ଭ୍ରାନ୍ତି ନାହିଁ ଧନ୍ୟ ଧନ୍ୟ ନରହରି ଲୁହା କି ପଥର ପରି ଦେହ ଦେଲ କରି ଏହି ନାମକୁ ଭୀମ କଲେ କବଖାଣ ଅଭୟ ମଣ୍ଡଳେ ଯାଇ କଲେ କବିଶ୍ରାମ ବର୍ଣ୍ଣନା କରଇ ମୁହିଁ ସେହି ନାମ ପୁଣ ଅଭୟ ପୟରେ ଯାଇ ପଶିଲି ଶରଣ ଜୟ ଜୟ ପ୍ରଭୁ ତୁମେ ଅନନ୍ତ ମୂରତି ମହାଶୂନ୍ୟ ଠାରୁ ତୁମ୍ଭେ ମଞ୍ଚରେ ଉତ୍ପତ୍ତି ଜୟ ଜୟ ନିରାକାର ଅଲେଖ ପୁରୁଷ ଜୟ ଜୟ ଅଲେଖ ଅରୂପ ଦୃଶ୍ୟ ଜୟ ଜୟ ପ୍ରଭୁ ତୁମ୍ଭେ ମହାନିତ୍ୟବାସୀ ସୁଦୟା କରନ୍ତୁ ମୋତେ ଏ ଘଟରେ ବସି
ତୁମେ ଗୋକୁଳ ନରହରି ଗୋପରେ ଟେକିଲ ପ୍ରଭୁ ଗୋବର୍ଦ୍ଧନ ଗିରି ଶ୍ରୀ ମଧୁସୂଦନ ପ୍ରଭୁ ନାମ ଜନାର୍ଦ୍ଦନ ଜୟ ନାରାୟଣ ପ୍ରଭୁ କୃଷ୍ଣ ଭଗବାନ ଜୟ ଜୟ କରୁଣା ସାଗର କୃପା ସିନ୍ଧୁ ଦୀନ ଜନ ଆରତ ତ୍ରାଣ ଦୀନ ବନ୍ଧୁ ରାମ ଗୋବିନ୍ଦ ପରମାନନ୍ଦ ଦଇତାରି ମୁକୁନ୍ଦ ମାଧବ ପ୍ରଭୁ ନରସିଂହ ହରି କ୍ଷୀର ସିନ୍ଧୁ ପିତ ବାସ ତୁମ୍ଭେ ଲକ୍ଷ୍ମୀନା ନୀଳଗିରି ନାଥ ନାଥର ଚଉବା জীবলোচন শ্যাম ঘন বনমালী আদি কন্দ কেশব যে মুকুন্দ মুরারি চক্রধর ব্রহ্মাণ্ড ঠাকুর নরহরি তুম্ভে সিনা ব্রহ্মাণ্ডর হুয় অধিকারী রুক্মিণী রমণ নারায়ণ বিশ্বপ্রাণী রাধিকা বল্লভ বাসুদেব নন্দমণি নিরঞ্জন নিরাকার বাঞ্ছা কল্পতরু নিরঞ্জন নিরাকার বাঞ্ছা কল্পতরু নিরঞ্জন ঋষিকেশ দেবতাଙ୍କ গুরু ভৃগু ঋষি মুনিଙ୍କର ସୁତ ପରଶୁରାମ ବାମନ ନୃସିଂହ ମୂର୍ତ୍ତି ହିରଣ୍ୟ ବିଦାରଣ সাগর প্রভু কৃষ্ণ দামোদর বৈকুণ্ঠ পরমানন্দ পরম ঠাকুর বিষ্ণু মূর্তি জগন্নাথ জগত আদিপতি নীলাঞ্চল নাথ নাথর পশুপতি ধরণী ধর জগন্নাথ জগত করতা স্থাবর জঙ্গম যে সবুরি পিতা মাতা মহাবাহু ঈশ্বর পরম সুখদানী শ্রীধর মাধব তুম্ভে অট চক্রপাণী কামদেবঙ্কর তুম্ভে অট ব্রহ্ম জ্যোতি সত্য দয়া ধর্ম অট প্রভু প্রাণপতি বুধ গ্রহ শনি রবি হুয়ে যেতে বারে নদণ্ডই কাଳ যম মৃত্যু কেবে হেলে জনকু অমৃত যে কুজনকু বিষ মন্দ যে চিন্তই প্রাণে ସେହି যায় নাশ শূন্য মণ্ডଳରେ অছ তুম্ভে নিরাকার অরূপ মণ্ডলে রহি বিশ্রাম যে কর কোটি যুগ গলে যে নিমিষকে মণ ভকতଙ୍କ যেতে চিন্তা তুম্ভে সিনা জাণ তুম্ভ নাম ধরি তিনি পুরে ভয় ନାହିଁ ভকত ভাବରେ তুম্ভে ଥାଅ ଯେ ଗୁଡ଼ାଇ ଅଭୟ କବଚ ଯାର ଘରେ ପଢୁଥାନ୍ତି ତାହାଙ୍କୁ ଯେ ଦୟା କର ନଥାଇ ବିପତ୍ତି ତେତିଶ କୋଟି ଦେବତା ପାଦରେ ଖଟନ୍ତି ଶନି ଗ୍ରହ କାଳ ଦଣ୍ଡ କେବେ ନ ପୀଡ଼ନ୍ତି ଇନ୍ଦ୍ର ବରୁଣ କୁବେର ପ୍ରସନ୍ନ ହୁଅନ୍ତି ସ୍ୱର୍ଗରେ ଦେବତା ମାନେ ପାଦରେ ଖଟନ୍ତି ଧନ୍ୟ ଧନ୍ୟ ପ୍ରଭୁ ଯେ ଅଭୟ ନାମ ତୋର ତୁମ୍ଭର ଭଗତକୁ ଯେ ତୁମ୍ଭେ ରକ୍ଷା କର ସଂକଟ ପଡ଼ିଲେ ପ୍ରଭୁ ତୁମ୍ଭେ
ତୁମ୍ଭେ ଯେ ଉଦ୍ଧର, ସଙ୍କଟ ପଡ଼ିଲେ ପ୍ରଭୁ ତୁମ୍ଭେ ଯେ ଉଦ୍ଧର, ମହାଘୋର ବିପଦରୁ ଆସି ରକ୍ଷା କର। ରତ୍ନ ସିଂହାସନେ ପ୍ରଭୁ ବିଜୟ ତୁମ୍ଭର, ତିଥି ପରେ ପାଟନେ ତହୁଡ଼େ ଫର ଫର। ସୁବର୍ଣ୍ଣ ମୁକୁଟ ଶିରେ ଦିଶଇ ସୁନ୍ଦର, ଢଳ ଢଳ ଲମ୍ବି ଅଛି ଗଳା ରତ୍ନହାର। ହସ୍ତରେ ସୁନା କଙ୍କଣ ଗଳାରେ ପଦକ, କର୍ଣ୍ଣେ ସୁଢଳ ଦିଶଇ ସୁନାର ତଡ଼କ। ଶ୍ରୀବତ୍ସର ଚିହ୍ନ ଗୋଟି ଅଙ୍ଗେ ବିରାଜଇ, ରୂପରେ କୋଟିଏ କାମ ସୁନ୍ଦର ଦିଶଇ। ଗୋଟିଏ କୁସୁମ ମାଳା ଗଳାରେ ତୁମ୍ଭର, ସୁନ୍ଦର ବର୍ଣ୍ଣ ଦିଶଇ ଦେହ ଗୋଟି ତୋର। ବାସନାରେ ଭୀମସେନ ଦେହ ପନ୍ତି ପନ୍ତି, ହୃଦୟରେ ପଦକ ମାଳା ହୀରା ଝଟକନ୍ତି। ଛାମୁରେ ଗରୁଡ଼ ପକ୍ଷୀ ଉଭା ହୋଇ ଅଛି, କରପତ୍ର ଯୋଡ଼ି ଶିରେ ବିନୟ ହେଉଛି। ଖଗେଶ୍ୱର ଅଟଇ ଯେ କ୍ଷୀଣପତି ବର, ଇନ୍ଦ୍ର ବରୁଣ କୁବେର ଅଛନ୍ତି ସଙ୍ଗର। ଶୁକ ସନକ ଆବର ବ୍ରହ୍ମା ଯେ ନାରଦ, ଭାଗବତ ପୁରାଣ ପଢ଼ନ୍ତି ଚତୁର୍ବେଦ। ଅହର୍ନିଶି ଛାମୁରେ କମଳା ଖଟିଛନ୍ତି, ଶଙ୍ଖ ବୀଣା ବାଦ୍ୟ ଯେ ବଜାନ୍ତି ସରସ୍ୱତୀ। ସିଂହଦ୍ୱାରେ ବଜାଇ ତୁମ୍ଭର ଯୋଡ଼ା ବେତ, ବଡ଼ ଦାଣ୍ଡ ସହରରେ ବିକା ହୁଏ ଭାତ। ବଳରାମ ସୁଭଦ୍ରା ଯେ ଲକ୍ଷ୍ମୀକୁ ଘେନାଇ, ଧଳା ଧଳା ରଙ୍ଗ ଚତୁର୍ପାରୁ ସେ ଉଡ଼ଇ। ଷାଠିଏ ପଉଠି ଭୋଗ ବେଗରେ ସିଝଇ, ଚକା ପିଠା ବାଇଶି ମହଣ ଭୋଗ ହୋଇ। ମାୟା ରୂପ ଧରି ଅଛ ଦେଉଳ ଭିତରେ, ଭକତ ଗୁହାରି ପ୍ରଭୁ ଶୁଣିଛ କର୍ଣ୍ଣରେ। ଶରଣ ପଶୁଛି ମୁହିଁ ଅଭୟ ପଞ୍ଜର, ବାର ମାତ୍ର ତ୍ରାହି କର ଅଭୟ ଠାକୁର। ଜନ୍ମେ ଜନ୍ମେ ତୋର ପାଦେ ହୋଇବି ଭକତ, ଜନ୍ମେ ଜନ୍ମେ ତୋର ପାଦେ ହୋଇବି ଭକତ। ଏହି ଆଜ୍ଞା ହେଉ ମତେ ଯୋଡ଼ୁଅଛି ହସ୍ତ, ଭକତଙ୍କ ନିମନ୍ତରେ ବିଶ୍ରାମିଛ ପୁଣ। ମୋହର ଗୁହାରି ପ୍ରଭୁ କରିବେ ଶ୍ରବଣ। ସ୍ୱର୍ଗ ପାତାଳରେ ଏହି ତିନି ପୁରେ, ତୋହର ମହିମା କେହୁ କହିବ ମୁଖରେ। ସବୁ କବଚରୁ ଏକ ବଚ ଅଟେ ସାର, ଏକ ବଚ ଯେ ପଢ଼ିବ ଭୟ ନାହିଁ ତାର। ଏକ ବଚ ପଢ଼ୁଥିଲେ ହୃଦେ ପ୍ରହ୍ଲାଦ, ତାହାକୁ ଯେ ଠାବ ଦେଲେ ସ୍ୱର୍ଗେ ଇନ୍ଦ୍ର ପଦ। ତୁମ୍ଭର ନାମକୁ ଯେଉ ହୃଦୟରେ ଜପିଲା, ଇନ୍ଦ୍ରପୁର ଯାଇଣ ଯେ ଛତ୍ରକୁ ଧଇଲା। ଅଭୟର ପାଦକୁ ସେବିଲେ ଅବଧୂତ, ଯୋଗାଦି ଯୋଗୀନ୍ଦ୍ର ହୋଇ ଜିଣିଲେ ଜଗତ। ଏକ ବଚ ସନ୍ଧ୍ୟା କାଳେ କର ପଦ ଧୋଇ, ଆସନରେ ବସିଣ ଯେ କବଚ ପଢ଼ଇ।
ବ୍ୟାଧି କାଳ ଦଣ୍ଡ ନଲାଗଇରିଷ୍ଟ ଅଭୟ କବଚ ଗୋଟି ସବୁଠାରୁ ଶ୍ରେଷ୍ଠ। ପ୍ରତିଦିନ 3 ସନ୍ଧ୍ୟା ଯେ ପଢି ପାରିବ ଯମଦଣ୍ଡ କାଳ ଗ୍ରହ ନିଶ୍ଚେ ଛାଡ଼ିଯିବ। ଅଭୟ କବଚ ନେଇ ବନସ୍ତକୁ ଯିବ ନିଶ୍ଚଳ ସ୍ଥାନରେ ବସି କବଚ ପଢିବ। 100 କିମ୍ବା 8 ତୁଳସୀ ପତ୍ର ଧରି ପଢିଦେଲେ ଶତ୍ରୁ ନାମେ ଛାଡ଼ିବ ବଳି। ଶତ୍ରୁ ମାନେ କ୍ଷୟ ହୋଇ ସର୍ବେ ନାଶ ଯାଆନ୍ତି ଦୋଷ ଦେଖି ଅଭୟ ଠାକୁର ଦଣ୍ଡ ଦିଅନ୍ତି। ଦଣ୍ଡଇ ତାକୁ ଦେବତା ଦଣ୍ଡଇ ଶତ୍ରୁ ମାନଙ୍କର ଗର୍ବ ଗଞ୍ଜନ କରଇ। ଶତ୍ରୁ ନାମେ ଚିନ୍ତିଲେ ସେ ଅବଶ୍ୟ ମରଇ ଅଭୟ ନାମ ଭଜିଲେ ଭୟ ଭ୍ରାନ୍ତି ନାଇଁ। ଅଭୟ କବଚ ଗୋଟି ଯାର ଘରେ ଅଛି ବ୍ୟାଘ୍ର ଭାଲୁ ସର୍ପ ମାନେ ପଳାବନ୍ତି ଘୁଞ୍ଚି। କବଚ ପଢି ଯାହାକୁ ହାତ ମାରି ଦେବ କବଚ ପଢି ଯାହାକୁ ହାତ ମାରି ଦେବ ଅଭୟ କବଚ ତଳେ ଶରଣ ପଶିବ। ଶେଷ ବଦ ବନସ୍ତକୁ ଯେତେ ଦୂର ଯିବ ସେତେ ଦୂର ଜୀବ ଜନ୍ତୁ ଭୟ ନ ରହିବ। କବଚ ଯେହୁ ଜନ ପଢୁଥିବ ସକଳ ରିଷ୍ଟରୁ ସେହି ଉଦ୍ଧାର ହୋଇବ। ସର୍ପ ଡାହାଣୀ ମଶାଣୀ ଯୋଗୀ ଯେ ରଙ୍କେଣୀ ନବକୋଟି କାନ୍ତା ନିଜେ 64 ଭବାନୀ। ଗୃହରେ ସ୍ଥାପିଣ 7 ଦିନ ଯେ ପଢିବ ନବଗ୍ରହ ପୀଡ଼ା ସେହି ଘରୁ ଛାଡ଼ିଯିବ। ଅଭୟ କବଚ ଯେହୁ ହୃଦୟରେ ଭଜନ୍ତି 64 ରୋଗ ତାର ଅଙ୍ଗୁ ଛାଡ଼ି ଯାଆନ୍ତି। ନବକୋଟି ବ୍ୟାଧି ତାର ହୁଇ ଦହନ ଅଭୟ ଠାକୁର ସେହୁ କରନ୍ତି ମୋଚନ। କୁପତରେ ବିଷ ଦେଲେ ଅମୃତ ହୁଇ ଲୁହା କି ପଥର ପରି ଦେହ ତାର ହୋଇ। ଅଭୟ ନାମ ଭଜିଲେ ରଘୁ ଅରକ୍ଷିତ ମହୁରା ଭଖିଲାରୁ ସେ ହୋଇଲା ଅମୃତ। ଏପଦକୁ ସୁମରିଲେ ଗୌରୀ ଶଙ୍କର ଗରଳ ଭଖିଲାରୁ ସେ ହରିଲେ ହୃଦର। ଏପଦକୁ ସୁମରିଲେ ବିନ ତାର ସୁତ ସର୍ପକୁ ଖାଇଣ ସେହୁ ପାଉଁଶ କଲାତ। ଏ କବଚ ସୁମରିଲେ ବୀର ଅରଜୁନ ଏକ ହସ୍ତେ ପୃଥିବୀ ଧରିଲେ 9 ଦିନ। ବ୍ୟାଘ୍ର ଛାଲ ଆସନରେ କବଚ ପଢିବ ଶତ୍ରୁ ନାମେ ପଢିଦେଲେ ସେ ଶତ୍ରୁ ମରିବ। ସେ କବଚ ପଢିଲେ ହୁଇ ବିନାଶ କବଚ ଭଣିଲେ ଏହା ସତ୍ୟବାଦୀ ଦାସ। କୁଶ ଆସନରେ ବସି 7 ଦିନ ଯାଏ 15 ଦିନରେ ଶତ୍ରୁ ମରିବ ନିଶ୍ଚୟ। ନୋହିଲେ ସର୍ପ ମୁଖରେ ନିଶ୍ଚେ ନାଶ ଯାଇ ବ୍ୟାଘ୍ର ଭାଲୁଙ୍କର ମୁଖେ ଅବଶ୍ୟ ପଡ଼ଇ। ବିଲଗ୍ନି
ଆସନରେ କବଚ ପଢିବ, ବିଲଗ୍ନି ଆସନରେ କବଚ ପଢିବ, ଶତ୍ରୁ ନାମ ଧରିଣ ଯେ ମନରେ ଭାବିବ। ଶନିର ବିଗ୍ରହ ରାହୁ ମଙ୍ଗଳ ପୀଡ଼ାରେ, ରାଜଦଣ୍ଡ ହୋଇଣ ବୃକ୍ଷରୁ ଝଡ଼ି ମରେ। ହୋଇଣ ଯେ ନଦୀର କାନ୍ଥରେ, 15 ଦିନ ପଢିଲେ ଶତ୍ରୁର ନାମରେ। ବଂଶନାଶ ଯାଇ ତାଙ୍କୁ ଦେବତା ଦଣ୍ଡଇ, ବାହ୍ୟ ମୁଖେ ପଢିଦେଲେ ବ୍ୟାଘ୍ର ମୁଖେ ଯାଇ। ବ୍ୟାଘ୍ର ଛାଲ ଆସନରେ ପଟ ମୂଳେ ଯାଇ, ଦୃଢ଼ ମନେ ବସି ଦେବେ କବଚ ପଢଇ। 33 କୋଟି ଦେବତା ବେଢ଼ିଣ ବସନ୍ତି, ବିଷ୍ଣୁ ଆସି ଯେ ଅଭୟ ବର ଦିଅନ୍ତି। ମହାଦେବ ତାହାଙ୍କୁ ଯେ ପ୍ରସନ୍ନ ହୁଅନ୍ତି, ଏକ ବଚ ପଢୁଥିଲେ ବର ଯାଚି ଦିଅନ୍ତି। ମୃଗ ଛାଲ ନେଇଣ ଯେ ମଶାଣି ଭୂମିରେ, ନିଶାରେ ପଢିବ ଯାଇ ଏକାନ୍ତ ମନରେ। ଶୁଣି ମଶାଣି ଯେ ପ୍ରେତ ଚିରୁଗୁଣି, ଏଢ଼ିଣ ବସନ୍ତି ଆସି ଚଉଦିଗେ ପୁଣି। ଦୃଢ଼ ମନେ ବସିଣ ଯେ କବଚ ପଢିବ, ଚିରିଗୁଣି ମଶାଣି ଯେ କଥା କହିଯିବ। ନିଶ୍ଚଳ ସ୍ଥାନରେ ବସି କବଚ ପଢିଲେ, ଯେ ମନ୍ଦ ଚିନ୍ତଇ ସେହି ନାଶ ଯାଇ ଭଲେ। ପାଇବା ତୁଣ ହୋଇଣ ବଂଶ ନାଶ ଯାଇ, କୋତିଲାର ଧନ ସବୁ ବାସୁକି ହରଇ। ଏକ ବଚର ମହିମା କେ ପାରିବ କହି, ମୁଁ ଛାର ମନୁଷ୍ୟ ଛାର କହି ନ ପାରଇ। ସତ୍ୟ ଯୁଗେ 5 ଶିକା ଦକ୍ଷିଣା ହୋଇଥିଲା, କଳି ଯୁଗେ 5 ଟଙ୍କା ଦକ୍ଷିଣା ହୋଇଲା। 5 ଶିକା ଦକ୍ଷିଣାରୁ 5 ଟଙ୍କା କଲେ, ସତ୍ୟବାଦୀ ଦାସ ଏହି ଦକ୍ଷିଣା ଲେଖିଲେ। ଏକ ବଚ ତ୍ରିସନ୍ଧ୍ୟାରେ ନିତ୍ୟ ଯେ ପଢିବ, ରୋଗ ଶୋକ ବ୍ୟାଧି ଅଙ୍ଗେ ତାର ନ ରହିବ। ଅଭୟ କବଚ ଗୋଟି ସମ୍ପୂର୍ଣ୍ଣ ହୋଇଲା, ଅଭୟ କବଚ ଗୋଟି ସମ୍ପୂର୍ଣ୍ଣ ହୋଇଲା, ସତ୍ୟବାଦୀ ଦାସ ଏହା ଭାଗ୍ୟରେ ପାଇଲା।